ବହୁତ ଦିନ ହେଲା ଭାବୁଥିଲି ଟିକେ ଛେନାପୋଡ଼ ବନେଇବି ବୋଲି। ଫାଇନାଲି ଆଜି ମୁଁ ଘରେ ଛେନାପୋଡ଼ ବନେଇ ନେଲି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ନରମ ବନିଥିଲା। ଆଖିକୁ ଯେତିକ ସୁନ୍ଦର ଦେଖାଯାଉଛି ନା, ସତରେ ଏଇ ଛେନାପୋଡ଼ ବହୁତ ଟେଷ୍ଟି ବନିଥିଲା। ପୁରା ନରମ ବନିଥିଲା, ଯେମିତିକି ଆମେ ମାର୍କେଟର ଛେନାପୋଡ଼ ଖାଆନ୍ତି ଠିକ୍ ସେମିତି ହିଁ ଏଇ ଛେନାପୋଡ଼ଟା ବନିଥିଲା। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କାଟିକି ଦେଖାଉଛି କେତେ ନରମ ବନିଛି। ପରଫେକ୍ଟ ପୋଡ଼ି ବି ହେଇଥିଲା। ଆକୁ ମୁଁ କଡ଼େଇରେ ପୋଡ଼ିଥିଲି, ଯେଉଁଟାକି ବହୁତ ବଢ଼ିଆ ବନିଥିଲା। ତାହେଲେ ଚାଲନ୍ତୁ ଆଜିର ରେସିପି ଆମେ ଆରମ୍ଭ କରିବା, ଛେନାପୋଡ଼। ଆପଣମାନେ ତ ବହୁତ ଥର ଛେନାପୋଡ଼ ବନେଇଥିବେ, କିନ୍ତୁ ଗୋଟେ ଥର ମୋ ଷ୍ଟାଇଲରେ ଛେନାପୋଡ଼ ବନାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଏଇଠି 1 ଲିଟର କ୍ଷୀର ନେଇଯାଇଛି। ସେଥିରେ ପାଣି ବିଲକୁଲ ନ ଦେଇକି ମୁଁ କ୍ଷୀରକୁ ଏଇଠି ଫୁଟେଇ ନେଉଛି। ଧ୍ୟାନ ଦେବେ, କ୍ଷୀରକୁ ବେଶୀ ଫୁଟେଇବେନି କି କ୍ଷୀର ଉପରେ ବେଶୀ ସର ପଡ଼ିବନି। ଯଦି କ୍ଷୀରରେ ଆପଣଙ୍କର ସର ପଡ଼ିଯାଉଛି ତାହେଲେ ଆପଣଙ୍କର ଛେନାଟା ଭଲ ବନିବନି। ଏଇଠି ଦେଖନ୍ତୁ, କ୍ଷୀରଟା ଫୁଟି ଆସିକି ଯେତେବେଳେ ଉତୁରିବାକୁ ଆରମ୍ଭ କରିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ ଆଉ ତାକୁ ଛେନା ଛିଡ଼େଇ ନେବେ। ଏଠି ଦେଖନ୍ତୁ, କ୍ଷୀର ଆମର ଉତୁରି ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି ଆଉ ଏଥିରେ ଆମେ ଲେମ୍ବୁ ରସ ବା ଭିନେଗାର ଦେଇକି ତାକୁ ଆମେ ଛିଡ଼େଇବା। ଏଠି 3ରୁ 4 ଚାମଚ ମୁଁ ଭିନେଗାର ନେଇଯାଉଛି। ଯେତିକ ଭିନେଗାର ନେବେ ସେତିକ ଆପଣ ପାଣି ଦେବେ। 4 ଚାମଚ ଭିନେଗାରରେ ମୁଁ ଏଠି 4 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଏଇଠି ମିଶାଇ ନେଉଛି। ଯଦି ଆପଣ ଲେମ୍ବୁ ରସ ନେଉଛନ୍ତି ତାହେଲେ ସେଥିରେ ବି 4 ଚାମଚ ଲେମ୍ବୁ ରସରେ 4 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ମୁଁ ସେଇ କ୍ଷୀରରେ ଭିନେଗାର ଆଉ ପାଣିର ମିଶ୍ରଣକୁ 2 ଚାମଚ ଲେଖା ଦେଇକି ତାକୁ ଭଲ ଭାବରେ ଗୋଳେଇକି ଆମେ କ୍ଷୀରକୁ ଏଇଠି ଛିଡ଼େଇବା। ଏଇଠି 2 ଚାମଚ ଦେଇସାରିଲା ପରେ କ୍ଷୀର ଆମର ଏମିତି ହିଁ ଛିଣ୍ଡିଲାଣି। ତ ଏବେ କ'ଣ କରିବା? ଆଉ 2 ଚାମଚ ଦେଇକି ତାକୁ ଏଇଠି ଆମେ ଗୋଳେଇବା। ଭଲ ଭାବରେ ତାକୁ ଏଇଠି ଗୋଳେଇବା ଆଉ ଛେନାକୁ ଯେମିତି ଆମେ ପାଣି ସହିତ ପୁରା ଅଲଗା କରିବା। କିଛି ସମୟ ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର କ୍ଷୀର ଭଲ ଭାବରେ ଏଇଠି ଛିଡ଼ିଗଲାଣି। ଏଇଠି ଦେଖନ୍ତୁ, କ୍ଷୀରଟା ଆମର ଏଇଠି ବଢ଼ିଆ ଭାବରେ ଛିଡ଼ି ଯାଇଛି ଆଉ ପାଣି ଅଲଗା ହେଇଗଲାଣି। ତ ମୁଁ କ'ଣ କରୁଛି? ଆଉ 2 ଚାମଚ ଦେଇ ଦେଉଛି। ଦେଇକି ତାକୁ ଭଲକି ଗୋଳେଇ ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ କ୍ଷୀରଟା ଆମର ଛିଡ଼ିଗଲା। ତ ଆକୁ ଆଉ ବେଶୀ ଭିନେଗାର ମିଶା ପାଣି ଦେବେନି। ଦେଲେ କ'ଣ ହେବ କି ଛେନାଟା ଆପଣଙ୍କର ପୁରା ଟାଣ ବନିବ। ଯଦି ଛେନାଟା ଆପଣଙ୍କର ଟାଣ ବନୁଛି ତାହେଲେ ଆପଣ ଯେଉଁ ଛେନାପୋଡ଼ଟା ବନେଇବେ ସେଇଟା ପୁରା ଟାଣ ବନିବ। ସେଥିଲାଗି ଯେତିକ ଆବଶ୍ୟକ ପଡ଼ୁଛି ସେଇ ହିସାବରେ ଏଇଠି ଭିନେଗାର ଆଉ ପାଣି ଦିଅନ୍ତୁ କିମ୍ବା ଲେମ୍ବୁ ରସ ପାଣି ମିଶାଇକି ଦିଅନ୍ତୁ। ଏଇଠି ଆମର ଛେନାଟା ବଢ଼ିଆ ଭାବରେ ଛିଡ଼ି ଯାଇଛି। ଏବେ ତାକୁ କ'ଣ କରିବା? ଆମେ ଗୋଟେ ଜାଗାକୁ ବାହାର କରି ନେବା। ଛେନାକୁ ନ ଚିପୁଡ଼ିକି ଆପଣମାନେ ନିଅନ୍ତୁ। ମୁଁ ଅଳ୍ପ ଅଳ୍ପ ପାଣି ସହିତ ଏଇ ଛେନାକୁ ନେଉଛି, କାହିଁକି ନା ଯଦି ଶୁଖିଲା ଆମେ ଛେନାଟାକୁ ନେବା ନା, ଛେନାପୋଡ଼ଟା ଆପଣଙ୍କର ପୁରା ଶୁଖିଲା ଶୁଖିଲା ବନିବ, ପୁରା ଟାଣ ବନିବ। ସେଥିଲାଗି ଅଳ୍ପ ଟିକେ ପାଣି ମିଶାଇକି ଆପଣ ଛେନା ନେଇକି ତାକୁ ଚକଟନ୍ତୁ। ଛେନାପୋଡ଼ ପାଇଁ ଆପଣମାନେ ଜମା ବି ଛେନାକୁ ଛାଣିକି ନିଅନ୍ତୁନି। ଆ ସହିତ ପାଣି ଥିବା ନିହାତି ଆବଶ୍ୟକ, ତାହେଲେ ଯାଇକି ଆପଣଙ୍କର ଛେନାପୋଡ଼ଟା ଭଲ ବନିବ। ଆକୁ ଟିକେ ଭଲ ଭାବରେ ଏଇଠି ଚକଟି ନେବା ଆଉ ଏବେ ସେଥିରେ ମୁଁ ଦେଇଦେଉଛି ସୁଜି। 1 ଲିଟର କ୍ଷୀରରେ ମୁଁ ଏଇଠି 2 ଚାମଚ ବେଶୀ ସୁଜି ସୁଜି ଏଠି ଦେଉଛି। ବିଲକୁଲ ଦେବେନି, ଯାହାଦ୍ୱାରା କି ସୁଜିଟା ଆପଣଙ୍କର ଟାଣ କରିଦେବ ଛେନାପୋଡ଼କୁ। ଆଉ ଏଇଠି ମୁଁ ଚିନିର ଚିନି ଗୁଣ୍ଡ ଗୁଣ୍ଡ ବଦଳରେ ଦେଉଛି। ଆପଣମାନେ ଏଇଠି ଚିନି ବି ଦେଇପାରିବେ, କିନ୍ତୁ ଟିକେ ଗୁଣ୍ଡ କରିକି ଯଦି ଦେଉଛନ୍ତି ତାହେଲେ ଏଇଟା ବହୁତ ଭଲ ଆଉ ବନିବ। ଯେତିକ ମିଠା ଖାଇବାକୁ ଆପଣ ପସନ୍ଦ କରନ୍ତି ସେଇ ହିସାବରେ ଏଇଠି ଚିନି ଦେଇ ଦିଅନ୍ତୁ। ଭଲ ବାସ୍ନା ଆସିବା ପାଇଁ ଏଇଠି ମୁଁ ଗୁଜୁରାତିର ଗୁଣ୍ଡକୁ ଦେଇ ଦେଉଛି। ଏବେ କ'ଣ କରିବା? ଆମେ ତାକୁ ହାତରେ ଭଲକି ଚକଟିବା। ଯଦି ଆପଣଙ୍କର ଛେନାରୁ ପାଣି କମିଯାଉଛି ତାହେଲେ ଛେନା ପାଣି ଆଉ ଟିକେ ଦେଇକି ତାକୁ ଭଲକି ଚକଟି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ସାରିଲିଣି। ଆମର ଛେନାଟା ଏମିତି ହିଁ ଚକଟିବା ଆବଶ୍ୟକ, ତାକୁ ବେଶୀ ପ୍ଲେନ୍ କରିକି ବିଲକୁଲ ଚକଟନ୍ତୁନି। ଏବେ କ'ଣ କରିବା? ସେଥିରେ ଆମେ ଦେବା ଅଳ୍ପ ଟିକେ ଘିଅ। ଏଠି ତେଲ ନ ଦେଇ ଯଦି ଆପଣମାନେ ଘିଅ ଦେବେ ତାର ସ୍ୱାଦଟା ବହୁତ ଭଲ ବନିବ ଆଉ ଆମର ଛେନାପୋଡ଼ଟା ନରମ ବନିଥାଏ। ଭଲ ଭାବରେ ଘିଅକୁ ଦେଇ ସାରିଲା ପରେ ଆଉ ଟିକେ ଏମିତି ଗୋଳେଇ ନେବା। ଆମର ଏଇଟା ଏବେ ପ୍ରସ୍ତୁତ ହେଇଗଲା ଛେନାଟା ଆମର ପୋଡ଼ିବା ପାଇଁ। ଏବେ ତାକୁ ଆମେ ସାଇଡ଼ରେ ରଖିବା ଆଉ ଯେଉଁ ଜାଗାରେ ଆମେ ଆକୁ ପୋଡ଼ିବା ସେଇଟାକୁ ରେଡ଼ି କରିବା। ଯଦି ଆପଣମାନଙ୍କ ପାଖରେ ଆଲୁମିନିୟମର କିଛି ଜାଗା ଅଛି ସେଟା ନେଇଯାଇପାରିବେ, ନହେଲେ ଷ୍ଟିଲ୍ର ଏମିତି ଗୋଟେ ବାଉଲ୍ ନେଇପାରିବେ। ସେଥିରେ ଅଳ୍ପ ଟିକେ ଘିଅ ଦେଇକି ମୁଁ ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇ ନେଉଛି। ଆଉ ଘିଅ ଦେଇ ସାରିଲା ପରେ ଆପଣ ଏଇଥିରେ ହିଁ ଛେନାକୁ ଢାଳିକି ତାକୁ ପୋଡ଼ି ପାରିବେ ଆରାମସେ। ଏଇଟା ଛେନାପୋଡ଼ଟା ଯେତେବେଳେ ବନିଯିବ ଆରାମସେ ଉଠି ଆସିବ, କିନ୍ତୁ ଟିକେ ଘିଅ ଦେଇକି ଏଟାକୁ ଭଲ ଭାବରେ ଗ୍ରୀସ୍ କରିବା ନିହାତି ଆବଶ୍ୟକ। ନହେଲେ ଯଦି ଆପଣଙ୍କ ପାଖରେ ଏମିତି ବଟର୍ ପେପର୍ ଅଛି, ତାହେଲେ ତାକୁ ଦେଇକି ଉପରେ ଟିକେ ଘିଅ ଦେଇକି ତାକୁ ଆପଣମାନେ ଏଇଠି ଭଲକି ସେଟ୍ କରି ନିଅନ୍ତୁ, ତା ଉପରେ ଛେନାକୁ ଦେଇ ଦିଅନ୍ତୁ। ବହୁତ ଭଲ ଭାବରେ ଇଏ ବି ଛେନାପୋଡ଼ ହେଇସାରିଲା ପରେ ଆରାମସେ ଉଠି ଆସିବ। ଏଇଠି ମୋ ପାଖରେ ଖଣ୍ଡେ ବଟର୍ ପେପର୍ ଥିଲା, ମୁଁ ତାକୁ ଦେଇଦେଇଛି। ଏବେ ଆମେ ଯେଉଁ ଛେନାକୁ ଚକଟିକି ରଖିଥିଲେ ତାକୁ ଦେଇଦେବା। ଛେନାପୋଡ଼ ବନେଇଲା ବେଳେ ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ, ଯେଉଁ କ୍ଷୀର ନେଉଛନ୍ତି ସେଇଟା ପୁରା ମୋଟା କ୍ଷୀର ହେବା ନିହାତି ଆବଶ୍ୟକ। ମୋଟା କ୍ଷୀର ହେଲେ ଆପଣଙ୍କର ଛେନାଟା ବହୁତ ବନିବ, ଆଉ ଯଦି ପତଳା କ୍ଷୀର ନେଉଛନ୍ତି ତାହେଲେ ଛେନା ଏତେ ବାହାରି ନଥାଏ, ଯାହାଦ୍ୱାରା କି ଆପଣଙ୍କର ଛେନାପୋଡ଼ଟା ଭଲ ବନିନଥାଏ। ଏଇଠି ଛେନା ସବୁ ମୁଁ ଦେଇସାରିଲା ପରେ ତାକୁ ଟିକେ ଏମିତି ହିଁ ବାଡ଼େଇ ନେଉଛି, ଯାହାଦ୍ୱାରା କି ଯଦି କିଛି ଏୟାର ଥିବ ତାହେଲେ ସେଇଟା ଠିକ୍ଠାକ୍ ହେଇଯିବ। ତ ଏବେ କ'ଣ କରୁଛି, ମୁଁ ଅଳ୍ପ କିଛି କାଜୁ ଦେଉଛି। ଯଦି ଆପଣମାନଙ୍କ ପାଖରେ କାଜୁ ଅଛି ତାହେଲେ ନିହାତି ଦିଅନ୍ତୁ, ଟିକେ ଟେଷ୍ଟ ଭଲ ଆସିଥାଏ। ଯଦି କାଜୁ ନାହିଁ ତାହେଲେ କାଜୁ ନ ଦେଇକି ବି ଆପଣମାନେ ତାକୁ ବନେଇ ପାରିବେ, ଯେଉଁଟାକି ବହୁତ ଭଲ ବନିଥାଏ। ଏଠି ସବୁତକ କାଜୁ ଦେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାକୁ କ'ଣ କରିବା ନା ଆଉ 2-3 ଥର ତାକୁ ଏମିତି ଟିକେ ବାଡ଼େଇ ନେବା। ଏବେ ଆମର ଛେନାଟା ବେକ୍ କରିବା ପାଇଁ ପୁରା ପ୍ରସ୍ତୁତ ଅଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ଉପରେ ଅଳ୍ପ କିଛି ଲୁଣ ଦେଇ ଦେଇଥିଲି, ଆଉ ତାପରେ ଗୋଟେ ଷ୍ଟାଣ୍ଡ ରଖିକି ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ କ'ଣ କରିବି, ସେଇ ଛେନାକୁ ଦେଇଦେବା। ଏବେ ଦେଇକି ତାକୁ ଆମେ ଭଲ ଭାବରେ କଭର୍ କରିଦେବା। ଆଉ ଏହି ଛେନାପୋଡ଼ ବନେଇବା ପାଇଁ ମୋତେ ଟୋଟାଲ୍ 1 ଘଣ୍ଟା 10 ମିନିଟ୍ ଲାଗିଥିଲା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମୁଁ 1 ଘଣ୍ଟା 10 ମିନିଟ୍ରେ ଏହି ଛେନାପୋଡ଼କୁ ପ୍ରସ୍ତୁତ କରିଥିଲି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣମାନେ ଛେନାକୁ କେମିତି ଚକଟିଛନ୍ତି ଆଉ ଗ୍ୟାସ୍ର ଫ୍ଲେମ୍କୁ କେମିତି ରଖିଛନ୍ତି, ସେଇ ହିସାବରେ ଆପଣଙ୍କର ଟାଇମ୍ ନେବ। ଏଇଠି ଦେଖନ୍ତୁ ଛେନାପୋଡ଼ ଆମର ପରଫେକ୍ଟ ହେଇଛି, ହେଇଯାଇଛି। ଆଉ ମୁଁ ଏଇଠି ଚେକ୍ କରିକି ଦେଖାଉଛି, ଦେଖନ୍ତୁ ବିଲକୁଲ ବି ଭିତର କଞ୍ଚା ନାହିଁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଟା ପୋଡ଼ି ହେଇଛି, ସାଇଡ଼୍ ଗୁଡ଼ିକ କେତେ ବଢ଼ିଆ କଲର୍ ଗୋଟେ ଆସିଛି। ଆମର ଏଇଠି ଛେନାପୋଡ଼ ପୁରା ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଆପଣମାନେ ତ ବହୁତ ଥର ଛେନାପୋଡ଼ ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲ୍ରେ ଆପଣ ବନାନ୍ତୁ। ସେମ୍ ପ୍ରୋସେସ୍ରେ ଯଦି ବନାଉଛନ୍ତି ନା, ତାହେଲେ ଆପଣଙ୍କର ଛେନାପୋଡ଼ ବି ମାର୍କେଟ ଠାରୁ ବହୁତ ବଢ଼ିଆ ବନିବ, ପୁରା ନରମ ବନିବ। ଆପଣମାନେ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଯେଉଁ ଆମେ ବଟର୍ ପେପର୍ ଦେଇଥିଲେ ତାକୁ ଏଇଠି ବାହାର କରି ନେବା। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଗୋଟେ ଆସିଛି। ସତରେ ଏହି ଛେନାପୋଡ଼ ବହୁତ ଟେଷ୍ଟି ବନିଥିଲା ଆଉ ଖାଇବାକୁ ବହୁତ ଭଲ ଲାଗିଥିଲା। ଯଦି ଆପଣମାନେ ବି ଏମିତି ନରମ ନରମ ଛେନାପୋଡ଼ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ ଥର ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଜୟ ଜଗନ୍ନାଥ।